ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ଦିବ୍ୟଶଙ୍କରଙ୍କ ଦୁର୍ବ୍ୟବହାର। ବିଧାନସଭାରେ ସବୁ ସୀମା ଟପିଗଲେ ଜୁନାଗଡ଼ ବିଜେଡି ବିଧାୟକ। ପ୍ରଶ୍ନ କାଳରେ ହୋହଲ୍ଲା ପାଟିତୁଣ୍ଡ କଲେ ଦିବ୍ୟଶଙ୍କର। ଶାସକ ଦଳର ବିଧାୟକଙ୍କ କାହିଁକି ଅହଙ୍କାରୀ ବ୍ୟବହାର? ମମିତା ମେହର ମାମଲାରେ ଆକ୍ସନ ନ ହେବାରୁ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି କି ଦିବ୍ୟ? ବିଧାନସଭାର ପ୍ରଶ୍ନକାଳରେ ଶିଳ୍ପ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ମନ୍ତ୍ରୀ ଉତ୍ତର ରଖିବା ସମୟରେ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ମିଳୁନଥିବା ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଆଯାଉ ବୋଲି ମୋହନ କହୁଥିବା ବେଳେ ଠିକ୍ ଏହି ସମୟରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ନିଜ ଆସନରେ ଛିଡ଼ା ହୋଇ ବହୁ ଜୋରେ ପାଟିତୁଣ୍ଡ କରିଥିଲେ। ଏପରିକି ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଦିବ୍ୟଶଙ୍କରଙ୍କୁ ପାଟି ନ କରି ବସିବାକୁ କହିଥିଲେ। ତଥାପି ମଧ୍ୟ ନିଜ ଆଚରଣ ପରିବର୍ତ୍ତନ କରିନଥିଲେ ଦିବ୍ୟଶଙ୍କର। ତେବେ ଦିବ୍ୟଶଙ୍କରଙ୍କ ଏଭଳି ଆଚରଣକୁ ଅସମ୍ଭବନୀୟ ବୋଲି କହିଛନ୍ତି ମୋହନ ମାଝୀ। ଦିବ୍ୟଶଙ୍କର ମିଶ୍ର କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ। କାଳେ ପାଟି କରିଦେଲେ ଆଉଥରେ ମନ୍ତ୍ରୀ ହେଇଯିବେ କି, ତାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରେଇବେ କି, ଏହି ଆଧାରରେ ସେ କେବଳ ଚିତ୍କାର କରିବା ଛଡ଼ା କିଛି ନାହିଁ। ବାସ୍ତବିକ ଓଡ଼ିଶାରେ ଶିଳ୍ପର ହବ୍ ଯେଉଁ କଥା କହୁଛନ୍ତି ତାର ବାସ୍ତବତା କିଛି ନାହିଁ। ଶିଳ୍ପ ମେଗା ଷ୍ଟିଲ୍ କିଛି ଆସିନାହିଁ, ଇଏ କେବଳ ମିଥ୍ୟା ଧୂଆଁବାଣ ଓଡ଼ିଶାବାସୀଙ୍କୁ ଧୂଆଁବାଣ ବୁଲାଉଛନ୍ତି। 2021 ଅକ୍ଟୋବରରେ ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହରଙ୍କ ହତ୍ୟାରେ ସନ୍ଦେହ ଘେରକୁ ଆସିଥିଲେ ସେତେବେଳର ଶକ୍ତି ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ଶାରୀରିକ ସମ୍ପର୍କ ରଖିବାକୁ କଲେଜ ହଷ୍ଟେଲକୁ ଯାଉଥିଲେ ବୋଲି ଅଭିଯୋଗ କରିଥିଲେ ମମିତାଙ୍କ ବାପା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥିଲା ଦିବ୍ୟଶଙ୍କରଙ୍କ ଖାସ। ପରେ ଗୋବିନ୍ଦର କଣ୍ଟାବାଞ୍ଜି ଜେଲ୍ରେ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଥିଲା। ଗୋବିନ୍ଦଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଏହା ଏକ ପ୍ରି ପ୍ଲାଣ୍ଡ ମର୍ଡର। ମମିତା ମର୍ଡର ଓ ଗୋବିନ୍ଦର ରହସ୍ୟଜନକ ମୃତ୍ୟୁ, ଉଭୟ ଘଟଣାରେ ସନ୍ଦେହ ଘେରରେ ଦିବ୍ୟଶଙ୍କର ମିଶ୍ର। ହେଲେ ନା ପୋଲିସ ତାଙ୍କୁ ତଦନ୍ତ ପରିସରକୁ ଆଣିଲା, ନା ବିଜେଡି ତାଙ୍କ ବିରୋଧରେ ଆକ୍ସନ ନେଲା। ଦିବ୍ୟଶଙ୍କରଙ୍କୁ କିଏ ଦେଇଥିଲା ସୁରକ୍ଷା? କାହା ବଳରେ ବଳିଆନ ଜୁନାଗଡ଼ ବିଧାୟକ? ସେଥିପାଇଁ ଅହଙ୍କାର ଆଉ ଏଭଳି ବ୍ୟବହାର କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।